ଅସମ୍ଭବକୁ ସମ୍ଭବ କରିଛନ୍ତି ଗାଁ ଲୋକେ। ପାଉଁଶକୁ ବାଉଁଶରେ ଚଡ଼ି ଦୂର ପାହାଡ଼ରୁ ଗାଁକୁ ଆଣିଛନ୍ତି ଝରଣା ଜଳ। ଗାଁଠାରୁ 3 କିଲୋମିଟର ପାହାଡ଼ ଜଙ୍ଗଲର ଅସମତଳ ରାସ୍ତାରେ ଯେ ପାଣି ଆସିପାରିବ ଏହା ଅନେକଙ୍କ ପାଇଁ ଆଶ୍ଚର୍ଯ୍ୟ ଥିଲା। କେହି କେହି ଏ କାମକୁ କଷ୍ଟକର ବୋଲି କହିବାକୁ ପଛାଇ ନାହାନ୍ତି, କିନ୍ତୁ ଲୋକଙ୍କ ମେଳି ଓ ସ୍ଥାନୀୟ ଏକ ସାମାଜିକ ସଂଗଠନର ପରାମର୍ଶରେ ସଫଳ ହୋଇଛି ମିଶନ ୱାଟର। ପ୍ରତ୍ୟେକ ପରିବାରରୁ ଜଣେ କରି 80 ପରିବାରରୁ 80 ଜଣ 10 ଦିନ ପରିଶ୍ରମ କରି ବାଉଁଶ ନଳରେ ଝରଣା ଜଳ ପ୍ରକଳ୍ପକୁ ଦେଇଛନ୍ତି ଶେଷ ସ୍ପର୍ଶ। ଏଭଳି ନିଆରା ଜଳ ପ୍ରକଳ୍ପ ଦେଖିବାକୁ ମିଳିଛି କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ସୋନପୁର ପଞ୍ଚାୟତରେ। ଏହି ପଞ୍ଚାୟତର ଦେବେଡ଼ି ରାଜସ୍ୱ ଗ୍ରାମ ଅନ୍ତର୍ଗତ ଗୁଗେଟ ମାହା, ବିନ୍ଧାଣୀ ସାହି ଓ ପଦା ସାହିରେ ଉତ୍କଟ ଜଳ କଷ୍ଟ ଥିଲା। ନା ଶୁଣୁଥିଲା ପ୍ରଶାସନ, ନା ଲୋକପ୍ରତିନିଧି। 80 ପରିବାରର 400 ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ ମହିଳାମାନଙ୍କ ଉପରେ ଅତିରିକ୍ତ କାମର ବୋଝ। ଗାଁର କିଛି ମହିଳା କୁହନ୍ତି, ଆମ ଗାଁର ଜଳ ସମସ୍ୟା କେହି ଶୁଣୁନଥିଲେ। ଆମେ ମହିଳାମାନେ ଦୂରକୁ ଯାଇ ଜଳ ସଂଗ୍ରହ କରି ଆଣୁଥିଲା ବେଳେ ଏଥିରେ ବିଳମ୍ବ ହେଲେ ଘରେ ଶୁଣୁଥିଲୁ ଗାଳି। ଶେଷରେ କନ୍ଧମାଳ ଜିଲ୍ଲା ସବୁଜ ବୈଦ୍ୟ ସଂଘ ନାଁରେ ଏକ ସାମାଜିକ ସଂଗଠନ ଆମ ଦୁଃଖ ଶୁଣି ଗାଁକୁ ଆସିଲା ଓ ପାଉଁଶ ନଳ ଜରିଆରେ ଝରଣା ଜଳ ଗାଁକୁ ଆସିବାର ବାଟ ବାହାରିଲା। କନ୍ଧମାଳ ସବୁଜ ବୈଦ୍ୟ ସଂଘର ମୁଖ୍ୟ ଦୀନବନ୍ଧୁ ମହାରଣା କୁହନ୍ତି, ଏଭଳି ପ୍ରକଳ୍ପ କରିବାରେ ଆମର ଅଭିଜ୍ଞତା ଥିଲା। ପୁଣି ଏଠାରେ ମିଳୁଥିଲା ପ୍ରବଳ ବାଉଁଶ। ଲୋକଙ୍କ ନିକଟରେ ଦାମୀ ପ୍ଲାଷ୍ଟିକ୍ ପାଇପ୍ କିଣିବା ପାଇଁ ଅର୍ଥର ଅଭାବ ଥିବାରୁ ବାଉଁଶ ଯୋଗାଡ଼ କରି ଏଭଳି ପ୍ରକଳ୍ପ କରାଯାଇ ପହଞ୍ଚା ଯାଇଛି ପାଣି। ପାହାଡ଼ ଉପର ଝରଣାର ପାଣି ଆଣିଲେ ଇଆଡ଼େ। କେତେ କିଲୋମିଟର ଦୂର ଆସୁଛି ଏଇଟା? ଏଇଟା 3 କିଲୋମିଟର ସାର୍। କ'ଣ କରିବୁ ସରକାରୀ, ଯଦି ଏତିକି ଆମେ ସରକାରୀକୁ ଗୁହାରି ମାଗୁଛୁ, ତଥାପି ଆମର ଗୁହାରି ଶୁଣୁନାହାନ୍ତି ସରକାର। ହେଲେ ଏମିତି ଆମ କଷ୍ଟରେ ବା ଆମ ଇଏରେ ସେ ପାଉଁଶ ନଳାରେ ଏକା ଆମେ ବନେଇବୁ ସାର୍, ଆଉ କ'ଣ କରିବୁ? ସରକାରୀ ତ ଆମର ଗୁହାରି ଶୁଣୁନାହାନ୍ତି, ଆଉ ସରପଞ୍ଚକୁ କହିଲେ ସରପଞ୍ଚ ଗୁହାରି ବି ଶୁଣୁନାହାନ୍ତି, ଆଉ ଏମିତି ବୈଦ୍ୟ ସଂଘ ସାର୍ ମାନେ ଆମକୁ ସାହାଯ୍ୟ କରୁଛନ୍ତି। ବାଉଁଶର ଆଭେଲେବିଲିଟି ବହୁତ ଥିଲା, କିନ୍ତୁ ସେଇ ଲୋକଙ୍କ ପାଖରେ ଆଉ ଗୋଟେ ସମସ୍ୟା ଥିଲା କି ସେମାନଙ୍କ ପାଖରେ ଆର୍ଥିକ ପରିସ୍ଥିତି ବହୁତ ଥିଲା, ଯଦ୍ୱାରା ସେମାନେ ଗୋଟେ ପ୍ଲାଷ୍ଟିକ୍ ପାଇପ୍କୁ କିଣିକି ତା ଉପରେ କିଛି ସେମାନେ କରିବାରେ ସମର୍ଥ ନଥିଲେ। ସେଥିପାଇଁ ସେଇଥିରେ ସେଇ ପ୍ରାକୃତିକ ସମ୍ପଦର ବ୍ୟବସ୍ଥାକୁ ଦେଖିକି ତାକୁ କେମିତି ବିନିଯୋଗ କରିକି ଆମେ କାମ କରିପାରିବୁ ଚିନ୍ତା କରିଥିଲୁ। ୟା ପୂର୍ବରୁ ଆମେ ଅନେକ ଗ୍ରାମରେ 4-5ଟି ଗ୍ରାମରେ ସେମ୍ ଟେକ୍ନିକ୍ରେ କିଛି କରିଛୁ, ଯେଉଁଥିପାଇଁ ଆମ ଅନୁଭୂତିକୁ ସେଠି ସେୟାର କରିକି ସେଠି ଲୋକଙ୍କୁ ବୁଝେଇଥିଲୁ। ଲୋକମାନେ ଶେଷରେ ରାଜି ହୋଇଥିଲେ ଯେ ଠିକ୍ ଅଛି ବାଉଁଶରେ ଆମେ କରିବା। ତାପରେ ବାଉଁଶ କେମିତି ଯୋଡ଼ାଯିବ, କେମିତି ପାଣି ଆସିବ, ସେ ବିଷୟରେ ଲୋକଙ୍କୁ ସମ୍ପୂର୍ଣ୍ଣ ଟେକ୍ନିକ୍ ଦେଲା ପରେ ସେମାନେ ନିଜେ କରିଥିଲେ, ଏବଂ ଦୀର୍ଘ ଦିନର ପରିଶ୍ରମ ପରେ ସେମାନେ ସେ ବାଉଁଶକୁ ଯୋଡ଼ିକି ବର୍ତ୍ତମାନ ଯେଉଁ 2 କିଲୋମିଟର ପାହାଡ଼ରୁ ଯାଇକି ପାଣି ଆଣୁଥିଲେ ଗାଁ ପାଖାପାଖି ସେ ପାଣି ପହଞ୍ଚିଛି, ଆଉ ଲୋକ ବହୁତ ଖୁସି, ସ୍ୱଚ୍ଛ ପାଣି ପାଉଛନ୍ତି। କିନ୍ତୁ ଏହା ଚିରସ୍ଥାୟୀ ନୁହଁ, ଯଦି ୟା ଉପରେ ସରକାର ଟିକେ ଧ୍ୟାନ ଦେବେ ବହୁତ ସୁନ୍ଦର ହୋଇପାରିବ, ଆଉ ସେମାନଙ୍କର ଯେଉଁ ସମସ୍ୟା ପରିବର୍ତ୍ତନ ବି ହୋଇପାରିବ। ବାଉଁଶକୁ ବାଉଁଶରେ ଯୋଡ଼ାଯାଇ ପ୍ରସ୍ତୁତ ହୋଇଛି ଜଳମାର୍ଗ। ଜଳମାର୍ଗରେ ମଇଳା ଅଟକିଲେ ସଫା କରିବା ପାଇଁ ପ୍ରତ୍ୟେକ ଗଣ୍ଠିକୁ ନିହାଣରେ କାଟି ତିଆରି ହୋଇଛି ଗର୍ତ୍ତ। ଜମି ଶ୍ରେଣୀବଦ୍ଧତାକୁ ଦୃଷ୍ଟିରେ ରଖି ଖଞ୍ଜାଯାଇଛି ନଳ, ଫଳରେ ବିନା ବାଧାରେ ପାହାଡ଼ରୁ ଗାଁ ମୁଣ୍ଡକୁ ଆସିଛି ପାଣି। ପାଣିକୁ ସଂରକ୍ଷିତ ପାଇଁ ନିର୍ମିତ ହୋଇଛି ସିମେଣ୍ଟ କୁଣ୍ଡ। କୁଣ୍ଡକୁ ସୁରକ୍ଷା ଦେବା ପାଇଁ ବୁଜାଯାଇଛି ବାଡ଼। ଏବେ ଆଉ ଦୂରକୁ ଯାଇ ମଇଳା ଗୋଳିଆ ପାଣି ନୁହେଁ, ବରଂ ସିମେଣ୍ଟ କୁଣ୍ଡରୁ ସଂଗ୍ରହ ହେଉଛି ପିଇବା ପାଣି। ଅନ୍ୟାନ୍ୟ ବ୍ୟବହାର ମଧ୍ୟ ଏଥିରୁ କରିହେଉଛି। ଗାଁର ଜଣେ ବାସିନ୍ଦା କୁହନ୍ତି, ପୂର୍ବରୁ ପାଣି ନଥିବାରୁ ଦିନେ ଦିନେ ବନ୍ଦ ରହୁଥିଲା ରୋଷେଇ, ପ୍ରଶାସନ ଶୁଣିଲାନି। ଆମେ ଗ୍ରାମବାସୀ ଶ୍ରମଦାନ କରି 10 ଦିନ ମଧ୍ୟରେ ଦୂର କଲୁ ବର୍ଷ ବର୍ଷର ଜଳ କଷ୍ଟ। ଏବେ ଆମକୁ ଟିକେ ସୁବିଧା ହେଉଛି ବୋଲି କହିଛନ୍ତି ଜଣେ ମହିଳା। ସେମାନେ କହିଲେ ଯେ ଆଉ ବାଉଁଶ ନଳ ଯାକ ଯୋଡ଼ି କରିକି ପାଣି ଆଣ, ଏଇଟକୁ କୁଣ୍ଡ ଗୋଟେ ତିଆରି କର ବୋଲି କହିବାରୁ ଆମେ ବାପାଙ୍କେ ସମସ୍ତେ ହେଇକି ମିଟିଂ କଲେ। ମିଟିଂ କରିକି ଆଉ ସେ ସାର୍ଙ୍କର କଥା ମାନିକି କୁଣ୍ଡ ଗୋଟେ ତିଆରି କଲେ ଗୋଟେ ପଦାରେ, ତାପରେ ସେଇଠୁ ଆମେ ପାଣି ସୁବିଧା ପାଇଲୁ। ସରକାର ଯେଉଁ କାମ ବର୍ଷ ବର୍ଷ ଧରି କରିପାରୁନଥିଲା ସେହି କାମକୁ ମାତ୍ର 10 ଦିନରେ କରି ଦେଖାଇଛନ୍ତି ସୋନପୁର ପଞ୍ଚାୟତର ଦବେଡ଼ି ଗ୍ରାମବାସୀ। ଗାଁରେ ଲାଗି ରହିଥିବା ପାଣି ସମସ୍ୟା ପାଇଁ ଗ୍ରାମବାସୀମାନେ ଏକ ସ୍ୱେଚ୍ଛାସେବୀ ସଂଗଠନର ସହାୟତାରେ ଗାଁଠାରୁ 3 କିଲୋମିଟର ଦୂରରେ ଥିବା ବାଲୁମାହା ପାହାଡ଼ ଉପରୁ ବାଉଁଶରୁ ବାଉଁଶ ଯୋଡ଼ି 3 କିଲୋମିଟର ଦୂରକୁ ପାଣି ଦେଇଛନ୍ତି, ଏବଂ ଗାଁ ମୁଣ୍ଡରେ କୁଣ୍ଡ କରି ସେଠାରୁ ବର୍ତ୍ତମାନ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ତେବେ ରାଜ୍ୟ ସରକାର ଘରକୁ ଘର ପାଣି ଯୋଗୁଥିବା ବୋଲି ଯେଉଁ ଡିଣିଓ ପଡ଼ିଛନ୍ତି ତାହା
ତାହାର ଏହା ଏଠାରେ ନଗ୍ନ ଚିତ୍ର ଦେଖିବାକୁ ମିଳିଛି, ଯାହାଫଳରେ ଗ୍ରାମବାସୀମାନେ ରାଜ୍ୟ ସରକାରକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ 3 କିଲୋମିଟର ପାଣି ନେଇଛନ୍ତି। କନ୍ଧମାଳ ଜିଲ୍ଲା ଦବଡ଼ି ଗ୍ରାମରୁ ରାକେଶ କୁମାର ସାହୁ, ଅର୍ଗସ ନ୍ୟୁଜ୍।